କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଯେଉଁଟାକି ଆଇଁଷ ବାରି। ସୋ ମୁଁ ନେଇକି ଆସିଛି ଏଇଟା ଗୋଟେ ଛୋଟ ପାମ୍ପଲେଟ୍ ଟାଇପ୍ର ଗୋଟେ ମାଛ ଆସେ, ଏଇଟା ସମୁଦ୍ର ମାଛଟା। ଏଇଟା ମୋତେ ମିଳିଲା, ଖାଇବା ପାଇଁ ବହୁତ ଟେଷ୍ଟି, ମାତ୍ର ଗୋଟେ ମଝି କଣ୍ଟା। ସୋ ଏଠି ମୁଁ କେବଳ ଫ୍ରାଏ କରି ଖାଇବି। ଆଉ ଚିଙ୍ଗୁଡ଼ି ଆଣିକି ଆସିଛି, ଏଇଟାକୁ ମୁଁ ତରକାରୀ କରିବି। ସୋ କେମିତି ବନୁଛି ମୋ ସହିତ ବନେଇ ରୁହନ୍ତୁ ଦେଖିବା ପାଇଁ। ଚିଙ୍ଗୁଡ଼ି ଭଜା ସରିଛି, ଆଉ ମୁଁ ଆକୁ ମାନେ ବେଶୀ ଲୋକ ଚିଙ୍ଗୁଡ଼ି ଭାଜିଲା ବେଳେ ତାକୁ ବହୁତ ଭାଜି ଦିଅନ୍ତି ଅଧିକା। ଆପଣ ମନେ ରଖିଥିବେ ସବୁବେଳେ ଚିଙ୍ଗୁଡ଼ିକୁ 70-80% ପର୍ଯ୍ୟନ୍ତ ଭାଜିବେ। ଆଉ ଯେମିତି ମାନେ ସେଇଟା କ'ଣ କହିଲେ, ଯେମିତି ପୁରା ଯେମିତି କୁରକୁରା ନ ହେବ ଭଜା। ସୋ ଏଇଭଳି ତାକୁ ଭାଜିଲେ ଯେଉଁ ଆପଣ ଗ୍ରେଭି ଯାହା ବନିବ, ସେ ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟି ବନିବ ଚିଙ୍ଗୁଡ଼ିର। ଆଉ ଚିଙ୍ଗୁଡ଼ିର ଗ୍ରେଭିଟା ବହୁତ ଟେଷ୍ଟି ବନେ। ତାପରେ ମୁଁ ସେକେଣ୍ଡ ଭାଜିଥିଲି ଯେଉଁ ମାଛଟା ଆପଣ ଦେଖୁଥିବେ, ଆଉ ମୁଁ ତାକୁ ଖାଇସାରିଲିନି ଟୋଟାଲ୍, କାହିଁକିନା ମୋର ଏଇଟା ବହୁତ ଫେଭରେଟ୍ ମାଛ। ମୁଁ ଯେମିତି ଫ୍ରାଏ ଖାଇବା କଥା କହୁଥିଲି, ସୋ ଖାଇସାରିଛି। କାଟିଛି ମୁଁ ଏତିକି ମାତ୍ର ଆଳୁ ଆଉ ଟମାଟୋ ପକେଇକି। ଆଉ ଏପଟେ ବାଟଣ ଆପଣ ଦେଖୁଥିବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମାନେ ବହୁତ ମୋତେ ଲାଗୁଛି ଏଇଟା ମାତ୍ର 15 ml ଖଣ୍ଡେ ହେବ। ତ ଏତିକି ପକେଇକି ମୁଁ ଆର ଗ୍ରେଭି ବନେଇବି। ସୋ ଚାଲନ୍ତୁ ଦେଖିବା କେମିତି ବନୁଛି। ଯେତେବେଳେ ଆପଣମାନଙ୍କ ଦେହ ମାନେ ସବୁକିଛି ଠିକ୍ ଠାକ୍ ଅଛି, ତ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଭଳି କିଛି ରୋଗ ଆଉ କି ଏଭଳି କିଛି ବିମାରୀ ଆସିବ, ତ ଯେଉଁ ଟାଇମ୍ରେ କି ନିଜ ପରିବାର ଲୋକ ହିଁ ଚାହିଁବେ କି ଏ ଲୋକ ଯେତେ ଶୀଘ୍ର ପଳେଇଯାଉ ଏ ଦୁନିଆରୁ। ସୋ ଲାଇଫ୍ରେ ମନେ ରଖନ୍ତୁ, ମଣିଷର ଯେଉଁ ସ୍ୱାସ୍ଥ୍ୟ ହେଉଛି ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଯାହା ବି ଖାଇବା ବନାଉଛନ୍ତି, ଏଇଟା ଡିପେଣ୍ଡ କରେ ସେ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ସହିତ ଲାଷ୍ଟ ଟାଇମ୍ ରହିବ। ସୋ ଚେଷ୍ଟା କରନ୍ତୁ ବହୁତ ମାନେ ଖାଇବାକୁ ମିନିମମ୍ ଅଏଲ୍ ମସଲାରେ ୟୁଜ୍ କରିବେ। ମୁଁ ବି ଯାହା ୟୁଜ୍ କରିଛି ୟା ଭିତରେ ବହୁତ ରେୟାର୍ ଅଏଲ୍ ୟୁଜ୍ କରିଛି। ସୋ ବାକି ଯାହା ଏଇଟାକୁ କେବଳ ଆପଣ ଅଏଲ୍ କେବଳ ୟୁଜ୍ କରିବେ, ଜଷ୍ଟ ଆପଣ ଗୋଟେ ଫର୍ମାଲିଟି ଟାଇପ୍ର ୟୁଜ୍ କରିବେ। ଆଉ ମସଲା ବି ଫର୍ମାଲିଟି ଟାଇପ୍ର ବହୁତ କମ୍ ଜିନିଷ ୟୁଜ୍ କରିବେ ଯଦି ବି ମସଲା ଯେଉଁ ଦିନ ଖାଉଛନ୍ତି। ଚିଙ୍ଗୁଡ଼ି ଆଉ ଆଳୁ ସହିତ ମିଶେଇ ମୁଁ କଷା ରେଡ଼ି କରିଦେଇଛି। ଏଇଟାକୁ ମୁଁ ପ୍ଲାନ୍ କରିଛି ଆଉ ଗ୍ରେଭି ବନେଇବିନି, ମୁଁ ଏଇଟାକୁ ଏମିତି ପଖାଳ ସହିତ ଆଜି ଖାଇବି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ବିନା ନୁହଁ ତ କମ୍ ମସଲା ଆଉ ତେଲରେ ଏତେ ଭଲ ଟେଷ୍ଟି ବନିବ ବୋଲି ମୁଁ ଜାଣିନଥିଲି ନିଜେ ବି। ଆଉ ଆପଣ ବି ଟ୍ରାଏ କରନ୍ତୁ। ଯାହା ଗ୍ରେଭି ବନିବ କେବଳ ଟମାଟୋର, ମୁଁ 3ଟା ଟମାଟୋ ପକେଇଛି। ସୋ ଗ୍ରେଭି ପାଇଁ ପିଆଜ ପକାଇବା ଦରକାର ନାହିଁ, ଟମାଟୋରେ ଆପଣ ଗ୍ରେଭି ବନେଇ ପାରିବେ। ୟା ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ବନେଇ ପାରିବେ।